ନମସ୍କାର ବନ୍ଧୁଗଣ। ଶୀତ ସକାଳର ଧୀରେ ଧୀରେ ବଢ଼ୁଥିବା ଉଷ୍ମତା, ଆକାଶରେ ରଙ୍ଗ ବେରଙ୍ଗର ଗୁଡ଼ି ଆଉ ଘରେ ଘରେ ମକର ଚାଉଳର ମିଠା ବାସ୍ନା। ଆପଣ ଜାଣିପାରୁଥିବେ, ଆଜି ହେଉଛି ମକର ସଂକ୍ରାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, କାହିଁକି ଏହି ଗୋଟିଏ ପର୍ବକୁ ପଞ୍ଜାବରେ ଲୋହରୀ, ତାମିଲନାଡୁରେ ପୋଙ୍ଗଲ ଏବଂ ଆମ ଓଡ଼ିଶାରେ ମକର ପର୍ବ କୁହାଯାଏ? ଏହା ପଛରେ ଥିବା ବୈଜ୍ଞାନିକ ରହସ୍ୟ କ'ଣ? ଆଜିର ଏହି ସ୍ପେଶାଲ ଭିଡ଼ିଓରେ ଆମେ ଓଡ଼ିଶାର ପରମ୍ପରାଠାରୁ ଆରମ୍ଭ କରି ସାରା ଭାରତର ରଙ୍ଗୀନ ଚିତ୍ର ଏବଂ ଏହାର ଶାସ୍ତ୍ରୀୟ ମହତ୍ତ୍ୱ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଓଡ଼ିଶାର ପରମ୍ପରା ଓ ମକର ଚାଉଳ, ଓଡ଼ିଶା ସ୍ପେଶିଆଲ। ସର୍ବପ୍ରଥମେ କଥା ହେବା ଆମ ଓଡ଼ିଶାର ନିଆରା ପରମ୍ପରା ବିଷୟରେ। ଓଡ଼ିଶାରେ ମକର ସଂକ୍ରାନ୍ତି ମାନେ ହିଁ ସ୍ୱାଦିଷ୍ଟ ମକର ଚାଉଳ। ନୂଆ ଅମଳ ହୋଇଥିବା ଚାଉଳ ସହିତ ଛେନା, କଦଳୀ, ଅଦା ଏବଂ ଗୁଡ଼ର ଏହି ଅପୂର୍ବ ମିଶ୍ରଣ କେବଳ ଏକ ଖାଦ୍ୟ ନୁହେଁ, ବରଂ ପ୍ରକୃତିକୁ ଜଣାଯାଉଥିବା ଏକ କୃତଜ୍ଞତା। ଏହି ଦିନ ଗାଁ ଗହଳିରେ ଆଉ ଏକ ସୁନ୍ଦର ପ୍ରଥା ଦେଖିବାକୁ ମିଳେ। ତାହା ହେଉଛି ମକର ବନ୍ଧୁ। ଜାତି ଧର୍ମ ନିର୍ବିଶେଷରେ ଲୋକେ ପରସ୍ପର ହାତରେ ମକର ଚାଉଳ ଦେଇ ଜୀବନ ସାରା ପାଇଁ ବନ୍ଧୁତା ସ୍ଥାପନ କରନ୍ତି। ଏହା ପ୍ରମାଣ କରେ ଯେ ଆମ ସଂସ୍କୃତି କେତେ ମହାନ ଏବଂ ଭାଇଚାରାରେ ଭରପୁର। ଶ୍ରୀମନ୍ଦିର ଓ ମହାପ୍ରଭୁଙ୍କ ମକର ବେଶ, ଡିଭୋସନାଲ ଟଚ୍। ଓଡ଼ିଶାର ପର୍ବ ଆଉ ଜଗନ୍ନାଥ ମହାପ୍ରଭୁଙ୍କ କଥା ହେବନି, ତାହା କେମିତି ସମ୍ଭବ? ଆଜିର ଶୁଭ ଦିନରେ ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁଙ୍କୁ ମକର ବେଶରେ ସଜ୍ଜିତ କରାଯାଏ। ପ୍ରଭୁଙ୍କ ମୁଣ୍ଡରେ ସୁନ୍ଦର ମକର ଚୂଳ ଶୋଭା ପାଏ। ବିଶ୍ୱାସ କରାଯାଏ ଯେ ସୂର୍ଯ୍ୟଦେବଙ୍କର ଏହି ଗତି ପରିବର୍ତ୍ତନ ସମୟରେ ମହାପ୍ରଭୁଙ୍କ ଦର୍ଶନ କଲେ ଜୀବନର ସମସ୍ତ ଅମଙ୍ଗଳ ଦୂର ହୋଇଥାଏ। ଭାରତର ବିଭିନ୍ନ ରୂପ, ପାନ୍ ଇଣ୍ଡିଆ କଣ୍ଟେକ୍ସଟ। ଏବେ ନଜର ପକାନ୍ତୁ ସାରା ଭାରତ ଉପରେ। ଆମ ଭାରତୀୟ ସଂସ୍କୃତି କେତେ ବିସ୍ତୃତ ଦେଖନ୍ତୁ। ପଞ୍ଜାବରେ ଆଜି ଲୋହରୀର ନିଆଁ ଚାରିପଟେ ଲୋକେ ଭାଙ୍ଗଡ଼ା ନାଚ କରି ନୂଆ ଫସଲକୁ ସ୍ୱାଗତ କରନ୍ତି। ଗୁଜରାଟରେ ଉତ୍ତରାୟଣର ଆକାଶ ଏତେ ଗୁଡ଼ିରେ ଭରିଯାଏ ଯେ ନୀଳ ଆକାଶ ଦେଖାଯାଏ ନାହିଁ। ତାମିଲନାଡୁରେ ପୋଙ୍ଗଲ ଭାବେ ଘରେ ଘରେ କ୍ଷୀରି ରନ୍ଧାଯାଏ। ନାମ ଅଲଗା ହୋଇପାରେ, କିନ୍ତୁ ଭାରତୀୟ ସଂସ୍କୃତିର ଏହି ଅମଳ ଉତ୍ସବ ସମସ୍ତଙ୍କ ମନରେ ଏକ ନୂଆ ଉତ୍ସାହ ଭରିଦିଏ। ବୈଜ୍ଞାନିକ କାରଣ ଓ ଶେଷ କଥା, ସାଇନ୍ସ କନକ୍ଲୁଜନ। ଶେଷରେ ଜାଣିବା ଏହାର ବିଜ୍ଞାନ। ଆଜିଠାରୁ ସୂର୍ଯ୍ୟ ଉତ୍ତରାୟଣ ହୁଅନ୍ତି, ଅର୍ଥାତ୍ ଏବେ ଦିନ ବଡ଼ ହେବାକୁ ଲାଗିବ ଏବଂ ଶୀତର ଶେଷ ହେବ। ଏହା ଅନ୍ଧକାରରୁ ଆଲୋକ ଆଡ଼କୁ ଯିବାର ଏକ ସଂକେତ। ସେଥିପାଇଁ ରାଶି ଏବଂ ଗୁଡ଼ ଖାଇବାର ପରମ୍ପରା ମଧ୍ୟ ରହିଛି, ଯାହା ଶରୀରକୁ ଉଷ୍ମତା ଦିଏ। ତେବେ ବନ୍ଧୁଗଣ, ଏହି ମକର ସଂକ୍ରାନ୍ତି ଆପଣଙ୍କ ଜୀବନରେ ଅନେକ ଖୁସି ଏବଂ ସମୃଦ୍ଧି ନେଇ ଆସୁ। ଆପଣଙ୍କୁ ମକର ପର୍ବର କେଉଁ ଜିନିଷଟି ସବୁଠୁ ଅଧିକ ଭଲ ଲାଗେ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣ ସମସ୍ତଙ୍କୁ ପୁଣିଥରେ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭକାମନା। ଜୟ ଜଗନ୍ନାଥ।